ମୁଁ ତିନି ଚାରି ଜାଗାରେ ତରକାରୀ ଖଣ୍ଡିଆ ହେଇଗଲା ହଉ ଏତେ ଖଣ୍ଡିଆ ହେବାର ଫାଇଦା ବି ଆଜି ମୋର ଅଛି ପାନ ଖେଲ ତାପରେ ଜର ପଡ଼ିଲା କିନ୍ତୁ ଜାଣିବୁ ବହୁତ ଗାଇଲି ଦେଲି ରାନୁ କି ବାକି ତାପରେ ଫେର ମୁଇଁ ସାତ ଦଉଛେ କାଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ କେନ୍ତା ଅଛନ୍ତି ସମସ୍ତେ ଆଶା କରିବେ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ ନା ଆଉ ରାନୁର ହାଲତ ତ କାଲି କାଣ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ରଜନୀ ସାଙ୍ଗେ କେନ୍ତା ଲାଗିଲା ଆଉ କେନ୍ତା ଖଣ୍ଡିଆ ଖବର ହେଲା କାଣ ଯେ ଆଉ ତ କାଲିର କଥା ତ ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରିସାରିଛେ ଆଉ ଆଜି ଫେନି କାଣ ଚାଲିଛି କାଣ ଯାହା କିଛି ହେବା ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରିବି ଆଜି ଫୁଲ ମସ୍ତି ଅଛି ଘର ତ ଆପଣମାନେ ବି ଭିଡ଼ିଓ ଏନ୍ଜୟ କରନ୍ତୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ହେବା ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ରେ ଯଦି ନୂଆ କରିକି ଜଏନ୍ କରୁଛନ୍ ଆଉ ଏତେ ବି ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ ହେବା ଦରକାର ତାହେଲେ ତ ଫଟାଫଟ ଜଲ୍ଦି ଆଉ ଗୋଟେ ରିନ୍ କରିକି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନୁନ୍ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍ ଯେତେ ଲାଗି ମୁଁ ଆକି ନୂଆ ଭିଡ଼ିଓ ମାନେ ଯାହା ବି ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରିବେ ଏଣ୍ଟରଟେନିଂ ହେବେ କିଛି ଶିଖିପାରିବେ କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇପାରିବେ ତ ଚାଲନ୍ତୁ ଡେରି କରିକି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେମା ଆସିଯା ସାର୍ ଆସିକି ଠିଆ ହେଇଛନ୍ତି ଆମର ସୁନ୍ଦରୀ ରାନୁ ଆଉ କାଲିର ପ୍ରାଙ୍କ କେନ୍ତା ଥିଲା ଆଜି ମୁଁ ଗଇକି ଗୋଟେ ଜିନିଷ ମନେ କରିଛି ସେଟା କେହି ବି ନିଜର ବାର ସବୁ ଏକା ମନା କରୁଛ ସେଟା କାଣା ଆମେ ପୁରା ମନା କରୁଛ ସେଟା ଦାନ ଆଜି ମନେ କରିଛି ତ କାଣା ମନେ କରିଛି କାଣା କାକେ ଭିଡ଼ିଓ ଏତେ ବେଳେ କହିଦେଉଛନ୍ତି ଆମେ ନିରଡ଼ା ରୁଡ଼ି କରିବ ଆଣିଲେ ଯେତେ ରଡ଼ବାର ଜିନିଷ ରଡ଼ନି ତୁ କାଣା ମନେ କରୁଛୁ ମୁଁ ଯଦି ମନା ସବୁ ବେଳେ ମନା କରୁଛ ସେଟା ନାଇଁ ନାଇଁ ବୋଲୁଛ ତ ଯାଇ ହଁ ବୋଲଛ ନା ନାଇଁ ବୋଲଛ ହଉ ଦେଖ କାଣା ସେଟା ଆସୁ ଆମେ ଗଲେ ଆଜ ତକ ସେଟା କେବେ ନେଇ ଦେଇ ଥରେ ହେଇଥିଲା ଯେ ସେଟା ତମେ ଜାଣିପାରିବେ ବର୍ଷା ହଉଛି ରାନୁ କେତେ ଉଷଦ ଦେଖୁଛୁ କା ବାବୁ ରାନୁ ର କେତେ ଉଷଦ ଦେଖୁଛୁ କା ଓଲା ହେଇଛି ସବୁ ଓଲା ହେଇଛି ଓଲା ହେଇଛି ସେ ଧୁଇବା ମୁଇଁ ଦେଖିବି ଯେ ବର୍ଷାରେ ନାଇଁ ଦେଲେ କିଏ କରିବା ଫେନ୍ ଲାଗ ଫେନ୍ କାଣା ଡିମାଣ୍ଡ କରିବା ଫେନ୍ ଆଣିଦେବ ଏଟା ମେନି ଲାଗବ ନା ଆରୁ ନି ହେଲା ଜିନିଷ ବି ଘରକେ ଦେଖୁଛ କି ନିଅ ନାଇଁ କରୁଛି ଏଇ ବା ଆମ ଘର ବାରିଆଡ଼େ ତ ଖାଲି ବୁଢ଼ ପତର ଛାଇ ହେଇଯାଇଛେ ଗଣେ ଦୋକାନ ଦୁଇଟେ ହେଇଛି ଏ ଜାଣୁ ଜିନାଟା ହେଇଥିବ ପୁରା ଦେବେ ଚୁଟେ ଖାଉଥିବୁ କଙ୍କଡ଼ା ଯୁ ଲାଗି ପଡ଼ୁଛି ଯେ ଦେଖ ବଡ଼ ବଡ଼ ଇଆଡ଼େ ପଡ଼ିଲେ ବେଲେ ବେଟି ଯାଉଥିବୁ ନ ଆମ ବାଜି ସାଇଡ଼ କେ ଦେଖୁ ଦେଖୁ ତାରି ବାବୁ ଖରା କେଡେ କଲାନ ଯେ ବର୍ତ୍ତି ଦେଲା ଗାଁରୁ ମଜା ପାଗଟେ କରିଛି ହଁ ପାନ ଖେଲ ତାପରେ ଜର ପଡ଼ିଲା କିନ୍ତୁ ଜାଣିବୁ ଦେଖ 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 ବାହୁରିକି ନେଲା ମନେ
দেখিবার তো ফ্রেন্ড রানুকে প্যান খেলুছে। এ রানু হেটা কে করবা করবি যা, কোকড়া খাইবার সুখ অনেক করছে। যাও আমার গাছ মানুষ পানি টিকে পাইগলা, গামলা মানে মরি বসছিল, আনো পানি দেলে বি বর্ষা পানি গোটে অলগা থিসি, আর ঘরে ডেলি পানি দেওয়াটা গোটে অলগা থিসি। যাও বর্ষা পানি টিকে বাজিগলা, গাছ মানে আর টিকে হৃষ্ট পৃষ্ঠরে পড়বে, বর্ষা টিকে হয়েগলা যে। তারপরে এবার ফ্যান খরা স্টার্ট হয়ে গলান। A few moments later ranu finally basi polana be konkola banawa au bahut gail deli ranu ke baki tar par fer mai sad dau cha kane jehetu jone kor ichha te hoche khaba to kali degir kichhi labon na tar jone jehetu ani desalin jinish to barbad hobar opekkha jinish to barbad hobar opekkha kore dema to setole kane korson kana je dekhma ranu tu etir dekhlo video mane kana korson kana video dekhal ke to usom lagutula hanta bale kichhi ni hanta dolu bale college be hetre rukite top top dekhutilu টপ টপ রুকি দে চকুরে না না কিছু নি হে রুক হেতরে আর কেন তুমি খাইমি বলছো খাবার লাগে এটা হয়েছ ফ্যান কালি খাবার লাগে ইচ্ছা লাগুছে কেন তো ফ্রেন্ড এই জিনিস মানে আমার ঘরে কেভাবে নিয়ে এলাও করো আমি কঙ্কড়া কঙ্কড়ি কেভাবে নি করু ফাইনালি এটা ফার্স্ট টাইম আনছু তো আমি বি ভাবলি কি সবুলে তো এই জিনিস মানে হুয়ে নি করবার নি আপনার সঙ্গে বি টিকে শেয়ার করে নেমি আর এটা শেয়ার করছে তো আপনার মানে বি দেখুন রুক তো কেনটা করে বনাসন কারণ আপনার মানে সব জিনিস দেখুন রানু পুরা ইউটিউব রু দেখি যে কেনটা করে সব বনাসন সব এক রঙে দেখি দিলাম রানু নয়া জিনিস খাবার লাগে কেন তাই করছু তো ফাইনালি ফ্রেন্ড আমি দেখবার রানু কেনা কেনা বনাউছি কঙ্কড়া কে কেনা মানে বনাসন কানা ফিকশন কানা রকশন টিকে আপনার সঙ্গে শেয়ার করে নেবি আর তার সঙ্গে তরকারিটা কেনা বনাসন কানা রানু সব জানিছে তো রানু নু শিখমা আজি আ রানু যেহেতু ইচ্ছাটা হচ্ছে তো গালি দেবাটা গালি দেলি বাকি ফির সাথ দৌছে তাকে কাহিনি বলে আমি আপনার সঙ্গে ভিডিও বি শেয়ার করবার আছে তো রানুর ইচ্ছা বি পুরা হয়ে যাবে ফেনালি আজ আমার ঘরে কঙ্কড়া তরকারি বি বনবা বুঝানি করবা ছাড়লা যে পুরা বড় বড় কঙ্কড়া কিন্তু এনছ আর ফার্স্ট টাইম আমার ঘরে কিন্তু এটা কঙ্কড়া বনবা চন্ডির লাগি নাহলে কেবে বি আমার ঘরে কঙ্কড়া আমি নেই বনাউতে তাকে কাঁ নেশা লাগিছে বলে এটা খাইলে ছাড়িবা একচুয়ালি লাইফ্রে সব কিছু ট্রাই করবার কথা বলা রানু আর আমি কেবে কঙ্কড়া নি খাওতে না হলে আর সে কঙ্কড়া মানে ভিডিও না দেখুছে না কাঁকা ভিডিও না তাকে ইচ্ছা হয়েছে কঙ্কড়া খাইবা তো আজ বনাবা সে কঙ্কড়া ঝোল তো কেনারি কঙ্কড়াকে বনাসন কেনারি বনাবা কেন শিখমা এটা আজ এ সব বঞ্চলাটা মানে আনিছিল ফ্রেন্ড আউনি গরম প্যান কে যে নগসুমিয়া প্যান কলা সেটা সবুকু পকাই দিছে তবে বনাবা রানু কঙ্কড়া তো রানু এবার বনে বসলাম আসে ইউটিউব রু দেখিছে তো দেখো কেন বনাচ্ছো রানু এটা কেন করছেন কেন বুঝলে এটা ফার্স্ট টাইম আছে করুছে হ্যাঁ এটা হ্যাঁ গুড় মানে কাঁড়ি করে রাখ বড় বড় গুড় মানে গুটে হেলা মোড়লা বলে রস টে ভাসে সে রস কে বিলা জায়গাতে পাখে রাখি দিবে আর কই হ্যাঁ নেই যে কলা কলা করে দেখো চুপ ডরি মরুছু রে বাহারু জিত রু রস বাহার বা কাজে সব গুড় মানে আগর রানু এটা বলে কেন তারপর কাঁ করবে রানু এটা কানা ফিকশন কানা হ্যাঁ তো কানা করবে তারপরে এটা উঠে পয়েন্ট যেন সেইখানে কেন উসকাসন জিনছু কিনি এই খুলপাটা তো বড় খুলপা হ্যাঁ জানলু কে ট্রিকটা জানলা তাহলে রানু তো ফাইনালি ফ্রেন্ড জানি পারলা ট্রিকটা হ্যাঁ সব কাড়ি দেবি তোরাটা তেনা দুই তোরা পক্ষী মানে থিসি পক্ষী মানকে অলগাবার পড়বা নিয়ে জানো ফিকি দেবার পড়বা সেটা আর বাকি সবুকে বনে দেবা নিয়ে তো রানু শিখমা আজ কঙ্কড়া বনাবারটা এই প্রসেস বি সমস্ত নিয়ে যেতে তো ফ্রেন্ড মানে খাইসন কঙ্কড়া আমার ঘরে না বনবার বাকি যেহেতু রানুর ইচ্ছা হয়েছে আর রানু অনেক করছে কঙ্কড়া তুমি আপনার সঙ্গে বি শেয়ার করে নেছেন মানে কঙ্কড়া খাইসন এটা করে বনাবি তো রানু এই কুলপা ভিতরে যা মাংস আছে দেখিপার সব কাঢ়ি দেছি সব মাংস কাঢ়ি দেবে খালি কুলপাটাকে ফেঁকবি নি রানু ফার্স্ট টাইম ইচ্ছা বি করলু যে খাইবার লাগে তো ফাইনালি দেখুন গোটে পুরা কঙ্কড়া রেডি করে নেলানো রানু এটা খুলপা আর সে পর যেন বেলা সা ফিকলানো আর তো এনতা সব যদি আমি বনে নেমু আর ইয়ার ফ্যান ছোট ছোট গুড় মানে এক্সট্রা রখেছি এটা সফা করে ক্লিন করে আহরি ধুইবা তালি তারপরে গুড় মানে ভাঙি ভাঙিকে সব নেবা তো কেন্দ্রে বনুছি পুরা বনে সারা পরে আমি আপনার দেখে দেবছে আমার রানুর বাকি ফার্স্ট এক্সপিরিয়েন্স কেন লাগছে রানু কঙ্কড়া বনেকি ভাল লাগছে ইচ্ছা তো হচ্ছে আর বনি লাভ আর খারাপ বলে গেলে দেবি নি কে তাই লাগে রানু চুপচাপ করে নেছে সব ভাল ভাল বলুছে বাকি সে জানতুবা তার এক্সপিরিয়েন্সটা কানা দি মুই তো মাছ মুছা বনাচ্ছি ঘরে রানু আকে করুছে তার খাবার যেহেতু ইচ্ছা আছে তো সে বনাচ্ছে বনে সার ফের কথা লাগুছ ওটা হয়ে গেল আমার রানু তো ফাইনালি আমার কনফিডা রেডি এটা তুমি নিও এটা রান্ধবো রান্ধবাটা তো তুমি দেখেছো দেখি নি দেখেছো তোমার যে রানু তুমি মুই এখান সফা করে দিই ঠিক আছে হ্যাঁ তো ফাইনালি ফের রানু কেন কেন করে কঙ্কড়া সব বনালা আপনার মানকে সঙ্গে তো শেয়ার করি আর ফার্স্ট টাইম কিন্তু ঘরে কঙ্কড়া এটা করে আমি রেডি করলো এটা আর তারপরে এটাকে বনবার তরকারি তো কেনটা বনেছি তরকারি বি আপনার মানে প্রসেস দেখি নু তো ফাইনালি ফ্রেন্ড এবার মুই এটা বনে বসলি না কঙ্কড়া তো কঙ্কড়াকে ফার্স্ট মুই এটাকে তেল টিকে দেইকি ভাজি নেমি লাল করি
ତେବେ ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରିବି କାହିଁକି ସୋରିଷ ତେଲରେ ଆକ୍ଚୁଆଲି କରେ କଙ୍କଡ଼ା ମାଛ ମାଂସ ଯେକୌଣସି ଜିନିଷ ହେଲେ ବି ବହୁତ ଟେଷ୍ଟ ଲାଗେ ତ ମୁଁ ଏଇଟା ସୋରିଷ ତେଲରେ ହିଁ ବନାମି କଙ୍କଡ଼ା ଭଜାଟା ତେଲ ଏବେ ଗରମ ହେଇଗଲା ନା ତେବେ ମୁଁ ଏଇ କଙ୍କଡ଼ାକୁ ଏଥିରେ ପକାମି ଆକ୍ଚୁଆଲି କଙ୍କଡ଼ା ରାନ୍ଧିବା ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ସେ ଯେନ୍ ଝୋଲ ଟିକେ ନିଭା ହେଇଥିଲା କେନ୍ଦା ନୁ ସେ ଅଣ୍ଡା ଆମ୍ଲେଟ୍ ବନାଲେ କେନ୍ତା ହେଇଛି ନା ସେନ୍ତା ହେଇଯାଉଛି ଆମ୍ଲେଟ୍ ଏନ୍ତା ଏନ୍ତା ବୋଲେ ମାଂସ ମୁଡ଼ା ବୁଡ଼ା ହେଇଯାଉଛି ହଁ ମୁଇଁ ତ ଏନ୍ତା ସେ ବୋଲି ଜାଣି ବଢ଼ିଆ ମାନେ ମାଂସ ଯେତେ ରନ୍ଧା ରନ୍ଧା ହେଇଯାଉଛି ପାଣି ହେଇକି ଜାଣିଥିଲା ସେଟା ଆମ୍ଲେଟ୍ ଭଳିଆ ବୋଲି ହେଇଗଲାନ ହଁ ଆମେ ବଢ଼ିଆ ବାସ୍ନା ଟିକେ ପୁରା ସୋରିଷ ତେଲରେ ଭାଜିଲା ବେଳେ ଆସୁଛି ତ ଦେଖମା କାଣା ହେଉଛି କାଣା ଏକ୍ସପିରିଏନ୍ସ ବି ମୁଁ ଆପଣଙ୍କ ସାଙ୍ଗେ ସେୟାର୍ କରୁଛି ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଏଇଟା ଭଲ ଭାବରେ ଭାଜି ନେବା କଙ୍କଡ଼ାଟାକି ମସଲା ବନାଲା ବେଳେ ଗ୍ରେଭି ଯେନ୍ ବନାମି ତା ଲାଗି ଏକା ଲୁଣ ଲଗାମି ତ ସ୍ୱାଦ ଅନୁସାରେ ଲୁଣ ଲଗେଇ ନେବେ ତାପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡକୁ ଟିକେ ଯାଇ ଦେଇଦେବି ଭଲ ଭାବରେ ମିକ୍ସ କରିନେବା ଆକ୍ଚୁଆଲି ଫ୍ଲେଭରଟା ବହୁତ ବଢ଼ିଆ ବାହାରିଲାନ ଫ୍ରେଣ୍ଡ ଆଉ କଙ୍କଡ଼ାର ଫ୍ଲେଭର ବି ପୁରା ଚିଙ୍ଗୁଡ଼ି ଏନ୍ତା ବାସ୍ନା ଆସୁଛି ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଯେମାନେ ତରକାରୀ ଜାଣିଛନ୍ତି ତା ଫ୍ଲେଭରଟା ଯେନ୍ତା ଆସି ସେନ୍ତା ଏଟା ସେମ୍ ଆସୁଛି ସେମାନେ ଜାଣିପାରିବେ ଆଉ ମୋତେ ତ ସେନ୍ତା ଏକା ଫ୍ଲେଭର ଆସୁଛି ମାନେ ବଡ଼ ଚିଙ୍ଗୁଡ଼ି ରାନ୍ଧିଲାଟା ମାନେ ଫିଲିଙ୍ଗସ୍ ଆସୁଛି ମୋତେ ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର ଏଇଟା କଙ୍କଡ଼ା ଝୋଲ ବନାବା ବାକିରେ ସେ କଙ୍କଡ଼ା ମୋତେ ଚିଙ୍ଗୁଡ଼ିର ଏକ୍ସପିରିଏନ୍ସ ଲାଗଲା ନା ଚିଙ୍ଗୁଡ଼ି ବାସ୍ନା ଆସୁଛି ତା ମାନେ ଫ୍ଲେଭରଟା ଏନ୍ତା ବାସ୍ନା ଆସିବି ଜାଣି ମୁଁ ଗୋଟେ ଭାବୁଥିଲି କି ଅଲଗା କେନ୍ତା ଗୋଟେ ବାସ୍ନା ହେବା ମାନେ ଅଲଗା କେନ୍ତା କେନ୍ତା ଲାଗବା ମାନେ କାଣ କ'ଣ ଭାବୁଥିଲି ମୁଁ ମାନେ ତାକୁ ସେନ୍ତା କିଛି ବି ନାହିଁ ସେ କଙ୍କଡ଼ା ବି ସେମ୍ ଟୁ ସେମ୍ ମୋତେ ଲାଗିଲା କି ଚିଙ୍ଗୁଡ଼ି ଏନ୍ତା ଆଉ ଚିଙ୍ଗୁଡ଼ିର ଏନ୍ତା ଫ୍ଲେଭର ପୁରା ଆସୁଛି ବଡ଼ ଚିଙ୍ଗୁଡ଼ିର ଫ୍ଲେଭର ଦେଖମା ପୁରା ପ୍ରୋସେସ୍ କାଣା ହେଉଛି କାଣା ଆପଣମାନେ ବି ଦେଖୁନ୍ ଆମର ପୁରା ଏକ୍ସପିରିଏନ୍ସ କାଣା ରହୁଛି ମାନେ କଙ୍କଡ଼ା ବନାବାର ତାକୁ ଆପଣଙ୍କ ସାଙ୍ଗେ ସେୟାର୍ କରୁଛେଁ ଏ ଖାଲି ଟିକେ ଘାଟିଲା ବେଳେ ଯେନ୍ ଖରଖର ଖରଖର ୱାସ୍ ଯେନ୍ ଆଉ ସେଟା ଟିକେ ଖାଲି ଅଢ଼ ଲାଗୁଛି ବାକି ଚାଲବା ବହୁତ ବଢ଼ିଆ ବାସ୍ନା ଆସୁଛି ଚିଙ୍ଗୁଡ଼ି ବାସ୍ନା ଆସୁଛି ତାନୁ ତତେ କେନ୍ତା ବାସ୍ନା ଆସୁଛି ଆସୁଛି ନା ତାନୁ ମସଲା ବାଟି ଯାଇଥିଲା ଫ୍ରେଣ୍ଡ ବାକି ସେ ଘରକୁ ଆସିଲା ମୁଁ ସକାଳେ ତାହା କେଇଟା ଭିତରେ ଆସିଲା ବେଳେ ସେ ବି କହୁଛି ଚିଙ୍ଗୁଡ଼ି ବାସ୍ନା ଆସୁଛି ବୋଲି ତାନୁ ଏଇଟା ରେଡ଼ି ହେଇଗଲା ନା ଏଇଟା କେବେ ଆମେ ଅଲଗା ଜାଗାକୁ ଟିକେ ଏଇଟା କାଢି ନେମା ତାପରେ ଏଇସବୁ ମସଲା ଆସୁଛି ଆଉ କହିଁ ଇଆଡ଼େ ଥାଲିରେ ଏସବୁକେ ମୁଇଁ ଟ୍ରାନ୍ସଫର୍ କରି ନେଇଛି ଥାଲିକେ ଏବେ ଏଇଟା ସବୁ ପାଣିରେ ସୋଫ୍ ହେଇଗଲା ନା ଆଉ ବହୁତ ବଢ଼ିଆ ପୁରା ଭାଜି ହେଇଗଲା ମସ୍ତ ରେଡ଼ି ହେଇଗଲା ଏବେ କଙ୍କଡ଼ା ଭଜା ଏବେ ଆମେ ଏଇଟାକେ ଟ୍ରାନ୍ସଫର୍ କରିନେମା ଅନ୍ଦା ଗୋଟେ ଥାଲିକେ ଫିର୍ ମୁଇଁ ଏଇଟା ମସଲା ରେଡ଼ି କରୁଛେ ଏବେ ଦେଖନ୍ କଙ୍କଡ଼ା ଭଜାଟାକେ ମୁଁ ଅଲଗା ଟିକେ ଟ୍ରାନ୍ସଫର୍ କରି ନେଇଛି ମୁଇଁ ଆଉ ଗୋଟେ ନୂଆ ପ୍ୟାନ୍ ଏଇଟା ନେଇଯାଇଛେ ଏବେ ପ୍ୟାନ୍ଟା ଗରମ ହେଇଗଲା ପରେ ମୁଁ ଏଥିରେ ଆଉ କିଛି ରିଫାଇନ୍ ତେଲ ନେଇଯିବି ଆଉ ତେଲଟା ଗରମ ହେଇଗଲା ପରେ ମୁଁ ଏଥିରେ କାଁ କରିବି ନା ଆଳୁ ବି କାଟିକି ନେଇଛି ଆପଣମାନେ ଦେଖିପାରୁଥିବେ ଏଇନା ଆଉ ଏଇ ଆଳୁଟା ମୁଁ ପୁରା ତାଙ୍କ ସାଇଜ୍ରେ କାଟିଛେ ତ ଏଇଟାକେ ଛାଣିନେମି ଆଗ ଭଲ ଭାବରେ ଲାଲ ଲାଲ କରି ବ୍ରାଉନ୍ ବ୍ରାଉନ୍ କଲର୍ କରି ଏଇଟାକେ ମୁଁ ଛାଣିନେମି ଆଳୁଟା ଏଇଟା ଗରମ ହେଇଗଲା ତ ମୁଁ ଏଥିରେ ଆଳୁକୁ ଫ୍ରାଏ କରିନେମି ଆଉ ଆଳୁର ଛାଲି ବି ଅଛି ଦେଖିପାରୁଥିବେ ଆପଣମାନେ ତ ଛାଲିକି ବି ବିଲକୁଲ ବି ନାଇଁ ଅଲଗାବେ କାହିଁ ଲାଗିବେ କଙ୍କଡ଼ା ଯେହେତୁ ଟାଣ ଜିନିଷ ତ ସେଥିରେ ଆଳୁ ନହେଲେ ବିଲି ଯିବା ପୁରା ରାନ୍ଧିଲା ବେଳକେ ସେଥିରେ ଲାଗି ତ ଆଳୁର ଛାଲିକି ବିଲକୁଲ ବି ନାଇଁ କାଢ଼ିବେ ଆଉ ଏନ୍ତା ଆଳୁର ଛାଲି ଥିବା ଆଉ ସେଟାକେ ଫ୍ରାଏ କରିନେବେ ବହୁତ ବଢ଼ିଆ ବନବା ଆମର କଙ୍କଡ଼ା ଆଳୁ ଝୋଳ ଆଳୁଟାକୁ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେବା ତକ ଫ୍ରେଣ୍ଡ ଏଇଟାକୁ ମୁଁ ଫ୍ରାଏ କରିନେମି ସବୁଟା ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ କରିକି ପୁରା ଆଳୁ ଯେତିକି ସବୁକି ମୁଁ ଫ୍ରାଏ କରିନେଲି ନ ଏବେ ଏଇଟା ରେଡ଼ି ହେଇଗଲା ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କେ ଆଳୁକେ ବହୁତ ସୁନ୍ଦର କଲର୍ଟେ ଆଳୁକୁ ପଳେଇ ଆସିଲା ନ ସବୁକି ମୁଁ ଗୋଟେ ପ୍ଲେଟ୍କେ କାଢ଼ି ନେଉଛେ ଆମେ କଢ଼େଇ ବି ବସେଇଦେଲି ନୂଆ ପାଇଁ ମୁଁ ବନାମି କଙ୍କଡ଼ାର ଗ୍ରେଭି ଆଉ କଢ଼େଇଟାକେ ଟିକେ ସଫା କରି ଧୋଇ ବି ନେଲି ମୁଇଁ ମଜା ନି ପଡ଼େ ବାକି ଧୋଇ ନେଲି କାହିଁ ବୋଲେ ଯେହେତୁ କଙ୍କଡ଼ା ଭଜା ହେଇଥିଲା ତ ନହେଲେ ମସଲା ପୁଡ଼ି ଧାମ ସେଥିରେ ଲାଗି ଟିକେ ମୁଁ ଭଲ ଭାବରେ କ୍ଲିନ୍ କରିନେଲି କଢ଼େଇଟାକେ ଫିର୍ ମୁଁ କଢ଼େଇ ବସେଇ ନେଇଛେ ତ ଏବେ ଏଥିରେ ମୁଁ ମସଲା ବନାମି କଙ୍କଡ଼ାର ଲାଗି ଆଉ କଙ୍କଡ଼ାରେ ମୁଁ ସୋରିଷ ତେଲର ଫ୍ଲେଭର ଅଲରେଡ଼ି ଦେଇସାରିନ କଙ୍କଡ଼ାରେ ଭାଜିଲା ବେଳେ ତେବେ ମୁଁ ଯେନ୍ ତେଲ ଆମେ ୟୁଜ୍ କରୁଛୁ ସେ ତେଲକେ ୟୁଜ୍ କରିମି ରିଫାଇନ୍ ଅଏଲ୍ ବି ଦେମି ଟିକେ ଆଉ ଆଉ ଟିକେ ଫ୍ଲେଭର ମସଲା ବି ଆଣିବା ଲାଗି ମୁଁ ସୋରିଷ ତେଲ ବି ଟିକେ ଦେମି ତ ମୁଁ ଦୁଇ ତେଳକେ ୟୁଜ୍ କରୁଛେ ଏବେ ଏଇଟା ଦେଖନ୍ତୁ ତେଲଟା ଗରମ ହେଇଗଲା ମୁଁ ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଟିକେ ବାକି ଚିନି ଦେଇଦେମି ଆଉ ଚିନିଟା ଟିକେ କଲର୍ ଆଣିଛି ଆପଣମାନେ ତ ଜାଣିଛନ୍ତି ଆଉ ଖାଦ୍ୟର କଲର୍ଟା ବି ହାତି ଜରୁରୀ ତ କଙ୍କଡ଼ାର ଗ୍ରେଭିଟା ଯେନ୍ ଟିକେ କଲର୍ଫୁଲ୍ ବନବା ସେତେବେଳେ ମୁଁ ଟିକେ ଦେଇଦେଲି ଚିନି ଆଉ ଏଇ ଚିନିଟା ଟିକେ ବେଳେ ଆମେ ଖେପ ନେବା ବେଳେ ତ ଏଇଟାକି ଟିକେ ଏବେ ମୁଁ ଆଉ ଗୋଟେ ଅଲଗା ଚାମଚ ନେଇ ଆସିଛେ ଆଉ ଏଇ ଚାମଚରେ ମୁଁ ବନାମି ମସଲା ଗ୍ରେଭି
ତ ଚିନିଟା ଦେଖୁନୁ ଉପୁଲି ଉପୁଲି ବସିବା ଆମେ ଯେତେବେଳେ ଫେପଲ ହେଇକି ଚିନିଟା ଉପରକେ ଉଠିଆ ଆସିବା ସେତେବେଳେ ଆମେ ଏଇଟା ଆଡ୍ କରମା କିଛି ଗୋଟା ମସଲା ତାର ମାନେ କହିପାରମା ତ ଗୋଟା ମସଲାରେ ଆମେ କାଣା କାଣା ନେଇଛେ ଆପଣମାନେ ଦେଖିପାରୁଥିବେ ଇନ ନେଇଛେ ଏଇଟା 8 ଖଣ୍ଡେ 7-8 ଖଣ୍ଡେ ହେବା ଗୋଲମରିଚ ଗୋଟେ ଡାଲଚିନି ପିସ୍ ଆଉ ଗୋଟେ ଇଲାଚି ଆଉ ଗୋଟେ କିଛି ଜିରା ତ ଏସବୁକେ ଏବେ ଆମେ ଦେଖୁନୁ ଉପରକେ ପନି ଆସିଲା ନା ଅଏଲ ଉପରକେ ଚିନିଟା ଗୋଟା ମସଲା ଦେଇଦେଲି ଭଲ ଭାବରେ ଟିକେ ଗୋଳିଦେମା ମାନେ ଟିକେ ଭାଜିଦେମା ଗୋଟା ମସଲା ଏବେ ସମୟ ୟୁଜ୍ କରମି ପିଆଜ ପିଆଜକେ ପୋଡ଼ି ନେଇଛେ ପିଆଜଟା ଏଥର ପୋଡ଼ିକରି ହିଁ ଦେବାର କଥା କାହିଁକି ବୋଲେ ଆମକୁ ଯେହେତୁ ଗ୍ରେଭି ଦରକାର ତ ଗ୍ରେଭିଟା ଲାଗି ପିଆଜକେ ପୋଡ଼ି ନେବେ ମୁଁ ଅଲଗା କେମିତି ତରକାରୀ ରାନ୍ଧୁ ସେଥିରେ ଆମେ କାଟିକି ଦେଖେ ଆପଣମାନେ ଦେଇଛନ୍ ହଁ ଗ୍ରାଇଣ୍ଡିଂ କରିଦେଲେ ଟିକେ ବେଶୀ ପାଣି ହେଇଯାଏ ପୋଡ଼ି ହେଲେ ଟିକେ ପାଣି ହେବାରେ ରାନ୍ଧୁ ଭଲ ହେଉଛି ମୁଁ ସବୁ ପୋଡ଼ି ନେଇଥିଲି କାହିଁ ହେଇଗଲା ପାଣି ହେଇଗଲା କି ଗୋଟା ଭାଜି ନେଇ ହୁଏ ତ ପୋଡ଼ି ଦେଲା କିନ୍ତୁ ବହୁତ ବଢ଼ିଆ ହେଉଛି ତ ସେ ଆପଣମାନେ ବି ଏନ୍ଦାବି ପିଆଜକେ ପୋଡ଼ି ନେବେ କଙ୍କଡ଼ା ଯେବେ ବି ଗ୍ରେଭି ବନାବେ ଆପଣମାନେ ପିଆଜଟାକେ ପୋଡ଼ିକି ନେବେ ଦେଖିବେ ବହୁତ ହି ବଢ଼ିଆ ବଢ଼ିବା ଏବେ ମୁଁ ଏଥିରେ ଛୋଟ ଛୋଟ ତେଜପତ୍ର ଦୁଇଟା ବି ଦେଇଦେଉଛି ପିଆଜରେ ଅଏଲର ସାଙ୍ଗେ ଏଇଟା ବି ଭଲ ଭାବରେ ଭାଜି ହେଇଯିବ ଏବେ ଭଲ ଭାବରେ ପିଆଜଟାକେ ଟିକେ ଗୋଲ୍ଡେନ୍ କଲର୍ ହେବା ବେଳେ ତ ଆମେ ଭାଜିବା ଏବେ ଏଇଟା ଦେଖୁଛ ନା ଆଉ ପିଆଜର ପାଣି ବି ସବୁ ମରିଗଲା ନା ଆଉ ପିଆଜଟା ବି ଗୋଲ୍ଡେନ୍ କଲର୍ର ହେଇଗଲା ନା ତ ତେଲ ମାନେ ବି ଛାଡ଼ିଗଲା ନା ପିଆଜରୁ ଏବେ ଆମେ ପିଆଜ ଭାଜି ହେଇଗଲା ବୋଲିକି ଆଉ ତାପରେ ଏଇଟା ମୁଁ ନେକ୍ସଟ ଆଡ୍ କରିମି ଦେଖିପାରୁଥିବେ ଆପଣମାନେ ଏଇଟା ମୁଁ ଯେନ୍ଟା ଆଡ୍ କରିମି ଅଦା ଆଉ ଲେସୁନ ଦୁଇଟାକୁ ମୁଁ ପେଷ୍ଟ ବନେଇ ଦେଇଛେ ତ ଏଇଟା କେବେ ୟୁଜ୍ କରିମି ତ ଦେଖୁନ୍ ଏବେ ଏଇଟା ତେଲ ପୁରା ଛାଡ଼ିଦେଲା ନା ପିଆଜରୁ ଏବେ ଆମେ ଏଥିରେ ଗୋଟେ ଟ୍ରିକ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିମି ଆପଣମାନେ ଜାଣିଛନ୍ତି ସବୁବେଳେ ମୁଁ ସେୟାର କରୁଛି କି ଏଥିରେ ଆମେ ଏବେ ଦେଇଦେମା ଲଙ୍କା ଗୁଣ୍ଡ ଏଥିରେ ଦେଇଦେମି ଲଙ୍କା ଗୁଣ୍ଡ ଲଙ୍କା ଗୁଣ୍ଡଟା ତେଲରେ ଦେବାର ମାନେ ହେଉଛି ମାନେ ଲଙ୍କାର ରାଗ ଅଂଶଟା ବି ଟିକେ କମିଯାଇସି ଆଉ କଲର୍ଟା ଆମର ଗ୍ରେଭିରେ ନେଇକି ବହୁତ ବଢ଼ିଆ ଦେଖାଯିବ ଆପଣ ବହୁତ ବଢ଼ିଆ କଲର୍ଟେ ଆସିବା ତ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଟିକେ ବାଗିରେ ଆମେ ଭାଜିଦେମା ଆରୁ ଟିକେ ଯେନ୍ ପାଣି ଅଂଶ ଥିସି ପିଆଜରେ ବି କିନ୍ତୁ ଲଙ୍କା ଗୁଣ୍ଡ ଦେଲା ପରେ ଭଲ ଭାବରେ ଫ୍ରାଏ ହେଇଯିବା ପିଆଜ ଆଉ ଟିକେ ଏବେ ଦେଖନ୍ତୁ ଭଲ ଭାବରେ ପିଆଜଟା ଗୋଲ୍ଡେନ୍ ଫ୍ରାଏ ହେଇଗଲାନ ଏବେ ମୁଁ ଏଥିରେ ନେକ୍ସଟ ଆଡ୍ କରିମି ଏଇଟା ଯେନ୍ତା ରସୁଣ ଆଉ ଅଦା ଦୁଇଟାକେ ପେଷ୍ଟ ବନେଇ ଦେଇଛେ ମାନେ ରସୁଣ ଟିକେ ଜାଦା ଦେବେ ଆଉ ଅଦା ଟିକେ ତାହେଲେ କମ୍ ଦେବେ ତ ଦୁଇଟା ଏନ୍ତା ପରିମାଣରେ ନେଇକି ମୁଁ ଏଇଟାକେ ପେଷ୍ଟ ବନେଇଛେ ଏବେ ମୁଁ ଏଥିରେ ଆଡ୍ କରିମି ଏଥିରେ ମୁଁ ପାଉଡ଼ର ମାନେ ୟୁଜ୍ କରିମି ମାନେ ଗୁଣ୍ଡ ମସଲା ମାନେ ୟୁଜ୍ କରିମି ଆରମ ୟୁଜ୍ କରୁଛୁ ଆପଣ ଦେଖିନୁ ଗ୍ରେଭିଟା ଲାଗି ହଳଦୀ ଗୁଣ୍ଡ ଦେଇଦେମା ବହୁତ ବଢ଼ିଆ କଲର୍ ଆସ ଆମ ଗ୍ରେଭିରେ ଆଉ ଟିକେ ଜୟଗୁର ମସଲା ଟିକେ ମୁଁ ଆଡ୍ କରିମି କାରଣ ବୋଲେ ଆମେ ଜିରା ବଟା ଧନିଆ ବଟା କିଛି ବି ନେଇଦେଇ ତ ସେତେବେଳେ ମୁଁ ଜୟଗୁର କଲର୍ ଟିକେ ୟୁଜ୍ କରିବି କାହିଁକି ଜୟଗୁର ମସଲା ମୁଁ ସବୁ କିଛି ପଡ଼ିଥିସି ଆପଣଙ୍କ ଘରେ ଯେକୌଣସି ମସଲା ଥିଲେ ଆପଣମାନେ ଆରାମସେ ୟୁଜ୍ କରିପାରିବେ ଆଉ ଭଲ ଭାବରେ ଆମେ ମସଲା ଟିକେ ଭାଜିମା ପାଣି ଟିକେ ବି ଦେଇଦେମା ଆଉ ତାପରେ ମସଲା ଟିକେ ଭଲ ଭାବରେ ଭାଜିମା କାରଣ ଯେଉଁ ପାଉଡ଼ର ମସଲା ମାନେ ସବୁ ୟୁଜ୍ କଲି ତ ମୁଁ ପାଣିଟା ଗୁଡ଼ିକରି ୟୁଜ୍ କରୁଛି ମସଲା ବାକି ଆଜି ମୁଁ ଡାଇରେକ୍ଟ ୟୁଜ୍ କରିନେଲି ସେଥିରେ ଲାଗି ପାଣି ଟିକେ ବି ଦେଇଦେଲି ଆଉ ଭଲ ଭାବରେ ମସଲା ଟିକେ ଭାଜିମି ଏବେ ଦେଖୁନ୍ ମସଲାଟା ପୁରା ରେଡ଼ି ହିଁ ବସିଲାନ ତେଲ ମାନେ ଉପରକୁ ଉଠେଇ ଆସିଲାନ ଆଉ ମସଲା ରେଡ଼ି ହିଁ ବସିଲାନ ଏତେବେଳେ ହିଁ ଆମେ ଆଡ଼୍ କରମା ଟମାଟୋ କୁଡ଼ା ଟମାଟୋକୁ ବି କୁଡ଼ି ନେଇଥାଏ ଆଉ ଯେହେତୁ ଆମେ କଙ୍କଡ଼ା ଲାଗି ଗ୍ରେଭି ବନଉଛୁ ତ ଗ୍ରେଭିରେ ସବୁ କିଛି କୁଡ଼ିକରି ହିଁ ୟୁଜ୍ କରିବେ ଏବେ ଭଲ ଭାବରେ ମସଲାକେ ଆଉ ଟିକେ ଆମେ ଭଲ ଭାବରେ ଭାଜିମା ଯେତେବେଳେ ତ ଆମେ ଟମାଟୋରେ କଞ୍ଚା ଫ୍ଲେଭର କରିବା ଆଉ ଯେତେବେଳେ ତ ଆମର ମସଲାଟା ଆଉ ଟିକେ କଟିକି ରେଡ଼ି ହେଇଯିବ ସେତେବେଳେ ତ ଆମେ ଆଉ ଟିକେ ମସଲା ଟିକେ ଭାଜିମା ଟମାଟୋ ଦେଇ ସାରିଲା ପରେ ନା ଆପଣମାନେ ଜାଣିଛନ୍ତି ଲୁଣ ଲଗାସି ସେଟା କଟା ହଉ କଟା ଟମାଟୋ ହଉ କି କୁରା ଟମାଟୋ ହଉ ତ ଟମାଟୋ ଦେଇ ସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଯେନ୍ତା ମସଲାରେ ଲାଗବା ଖାଲି ଲୁଣଟା ଲଗେଇ ନେବି କାରଣ ହେଲେ କଙ୍କଡ଼ାରେ ମୁଁ ଅଲମୋଷ୍ଟ ଲୁଣ ଲଗେଇ ସାରିଲି ନା ତ ଖାଲି ମୁଁ ଯେତିକି ଝୋଲ କରିବି ମାନେ ଗ୍ରେଭିଟା ଯେତିକି କରିବ ଆମେ ସେତିକି ପରିମାଣରେ ମୁଁ ଏଇଟା ଲୁଣଟା ଲଗେଇ ନେଉଛି ସ୍ୱାଦ ଅନୁସାରେ ଆପଣମାନେ ବି ଲୁଣ ଲଗେଇ ନେବେ ଅନା କରିକିରି ସେଟା ତାପରେ ମସଲା ଟିକେ କଷମା ଏବେ ଦେଖୁନ୍ ମସଲାଟା ରେଡ଼ି ହେଇଗଲାନ ଆଉ ଉଇଟିକେ ଦେଖୁନ୍ ପୁରା ତେଲ ମାନେ ଯେମିତି ତେଲ ମାନେ ବି ଉପରକୁ ଉଠି ଆସିଲାନ ଆଉ ଏବେ ମସଲା ରେଡ଼ି ତେଲ ଉପରକୁ ଉଠି ଆସିଲା ଆମେ ଜାଣିବା ମସଲାଟା ରେଡ଼ି ହେଇଗଲା ବୋଲିକି ମସଲା ତ ରେଡ଼ି ହେଇଗଲାନ ଏବେ ମୁଁ ଭାଜିଲା କଙ୍କଡ଼ା ସବୁ ଯେତେ ଏଥିରେ ଆଡ଼୍ କରିଦେବି ଏବେ ଏଇଟା ଦେଖୁନ୍ ଫ୍ରେଣ୍ଡ ଆଉ ମୁଁ କଙ୍କଡ଼ା ଲଗେଇ ସାରିଲି ନା ଫିର୍ ମୁଁ ଏଇଟା ଆଲୁଦେନ୍ ଫ୍ରାଏ କରିକି ରଖିଥିଲି ମାନେ ଗୋଲ୍ଡେନ୍ ଫ୍ରାଏ କରିକି ରଖିଥିଲି ସେଟାକେ ମୁଁ ଏବେ ବି ଲଗେଇଦେବି ଏଥିରେ ଆଉ ଭଲ ଭାବରେ ଟିକେ ଏଇଟାକେ ମିକ୍ସ କରିକି କଷିଦେବା ମସଲା ସାଙ୍ଗେ ସବୁ ତାପରେ ଫ୍ରେଣ୍ଡ ଦେଖିପାରୁଥିବେ ମସଲାରେ ଭଲ ଭାବରେ ଆଳୁ କିଆ କଙ୍କଡ଼ା ହିଁ କଷିଦେବି ଏବେ ମୁଁ ଯେତିକି ଗ୍ରେଭି କରିମି ସେଥିରେ ପାଣି ଦେଇଦେମି ଆଉ ଟିକେ ଫୁଟା ଲାଗି ଛାଡ଼ିଦେମି ଏବେ ଦେଖୁନ୍ ଫ୍ରେଣ୍ଡ ମୁଁ ଯେତିକି ଏଇଟା ଗ୍ରେଭି କରିବା କଥା ପାଣି ଦେଇଦେଲି ଆଉ ଫିର୍ ମୁଁ ଫୁଟବା ଲାଗି ଏଇଟାକେ ଛାଡ଼ିଦେବି ଏବେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ ଏବେ ପୁରା ଫୁଟିଗଲାନ ଭଲ ଭାବରେ ଆଉ ତାପରେ ମୁଁ ଏଇଟା ଗରମ ମସଲା ଆଡ଼୍ କରିଦେଉଛେ
ଆଉ ଗରମ ମସଲା ଦେଇକି ଆଉ ଟିକେ ଭଲ ଫୁଟବା ଲାଗି ଛାଡ଼ିଦେମା, ତାପରେ ରେଡ଼ି ହେଇଗଲା ଆମର କଙ୍କଡ଼ା ଗ୍ରେଭି, ତାପରେ ଆମର ରାନୁଚଣ୍ଡି ଏଇଟାକେ ଖାଇବ ତ କେନ୍ତା ଲାଗୁଛି ଖାଇକିରି ସେଟା ନୁ ଆମେ ନେମା ରିଭ୍ୟୁ, ମୁଁ କେନ୍ତା ବନେଇଛେ କଙ୍କଡ଼ା ଝୋଳ ଗ୍ରେଭି ଆଉ ରାନୁ ଖାଇକିରି କହିବା। ତାପରେ ଟିକେ ଏଇଟାକେ ଫୁଟବା ଲାଗି ଛାଡ଼ିଦେମା। ତମେ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଆଉ ଅଲରେଡ଼ି ଫୁଟିଗଲାନ, ଆଉ ଏଇ ଝୋଳଟା ଆକ୍ଚୁଆଲି ଟିକେ ଗ୍ରେଭି ତାର ମାନେ ବନାବା ଲାଗି ହେଲେ କି ମାନେ ଟିକେ ପତଲା ଝୁଲୁଥିବା ଉଲ୍ହାବେ, ବାକି କଙ୍କଡ଼ା ଝୋଳଟା ଟିକେ ମୋଟା ହେଇଯାଇଛି ବୋଲିକି ମୁଁ ଶୁଣିଥିଲି। ଆଉ ଏଇଟା ତମର ଫାଷ୍ଟ ଏକ୍ସପିରିଏନ୍ସ କାଣା ହେଉଛି କାରଣ ଖାଇଲା ବେଳେ କହୁଛେ ଦେଖନ୍ତୁ କେତେ ପତଲା ଝୋଳ ଅଛି, ବାକି ପତଲା ଝୋଳ ଥିଲେ ବି ପରେ ଏଇଟା ଟିକେ ଥଣ୍ଡା ହେଇଗଲା ମାନେ ମୋଟା ଗ୍ରେଭି ହେଇଯାଇଛି। ତ ବୁଝା ଏତିକ ଝୋଳ ରଖିଛେ ଆଉ କଙ୍କଡ଼ାର ଝୋଳ ବସ, ତ ଅଲରେଡ଼ି ଏତିକ ଝୋଳ ରଖିଛେ, ଆଉ କେତେ କଷ୍ଟ ମୋଟା ହେଉଛି ଗ୍ରେଭିଟା କେନ୍ତା ବନୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଖାଇଲା ବେଳେ। ଏଇଟା ଭୁକୁଡ଼ ଦେଖିପାରୁଥିବେ ଆଉ ଉଦ୍ୟମ ଶାଗ କିଛି ନେଇ ଦେବାଟା, ଆଉ ସେମାନେ ଅଲରେଡ଼ି ଖାଇପାରୁଥିଲେ ନା କାହିଁ ବେଲେ ଦୁଇ ଲୋକର ଫେଭରେଟ୍ ଜିନିଷ ବନିଯାଇଛି, ଯେନ୍ଟାକି ଅଣ୍ଡା ଆମଲେ, ଆଉ ସେମାନଙ୍କୁ ଅଲଗା କିଛି ଦରକାର ବି ନେଇ ପଡ଼ବା, ଆଉ ସେମାନେ ବାକି କିଛି ବାରଭାର ତକ ଧୈର୍ଯ୍ୟ ବି ନେଇ ଧରବା, ଦୁଇ ଭୁକୁଡ଼ ଖାଇ ବସିଲେ ନେବେ ଟେଷ୍ଟ କରିକି କହ ତ କେନ୍ତା ଅଛି ଝୋଲ କେନ୍ତା ବନିଛି ଭାଇ। ଏବେ ମୋର ଭାଇ ଏଇଟା କଙ୍କଡ଼ା ଝୋଲ ଟିକେ ଟ୍ରାଏ କରୁଛି, କହିବା କେନ୍ତା ବନିଛି, କେନ୍ତା ବନିଛି ଭାଇ।
ପଡ଼ା ଦେବି ହେଇଯିବ ଆକ୍ଚୁଆଲିରେ ଫ୍ରେଣ୍ଡ କଙ୍କଡ଼ା ତିଅନ୍ତ ଆମେ ଦୁଇ ଭଉଣୀ ଖାଇଲୁ ଆଉ ମୋର ଭାଇ ବି ଖାଇଲା କମ୍ ନ ଖାଇଲା ବାକି ଆମେ ବି ନିକେ ଖାଇଲୁ ଯେ ଆମକୁ ବି ବହୁତ ଦିନ ଲାଗ୍ଲା କାହିଁ ଲାଗିଲା ଆମେ କେବେ ବି ନି ଖାଉଥାଇ କଙ୍କଡ଼ା ତିଅନ୍ ଫାଷ୍ଟ କରି ଏଇଟା ଖାଇଲୁ ତ ଟିକେ ମନକେ ଶାନ୍ତି ଲାଗ୍ଲା ଭଳିଆ ନି ଖାଇପାରିଲୁ ତ ଆମର ଘରକେ ଫୋନ୍ କଲୁ ମୋର ବାପା ନିକି ଜିନ୍ଦା ମୋର ବାପା ବୋଲିକି ନି ତ ଖ ଜିନିଷ କାଁ କରିବି ବୋଲି ଆଉ ତାପରେ ଏଇଟା ଖାଇବାର ଜିନିଷ କଟାବାର ଜିନିଷ ଯେ ଅସ୍କଟ ଚୋର ଭେକଡ଼ି ମାନେ ସମସ୍ତେ ଖାଇସନ୍ ବୋଲି ତାପରେ ନିକେ ନି ଭଲ ଆବାର ଫିକି ଦେମୁ ବୋଲାଗେ ନି ଫିକ ଆଉ ଯାଉଛି ଆମେ ଖାଇମା ବୋଲି ଆଉ କାଣା ଆସିନ ସାଙ୍ଗେ ଯଦି ଚାଲିଲ ପହଞ୍ଚିଲ ଏକା ସାଙ୍ଗରେ ଖାଇଲାଗିନି ମାନେ ଖରାପ ଜିନିଷ ହେଇଥିଲେ ବି ଖାଇ ଆସିଛି ମାନେ ଖରାପ ଜିନିଷ ବୋଲେ ନି ବୁଝିଲି କାମ ଯଦି ନିଜକେ ଅସ୍କଟ ଲାଗୁଥିବା ବୋଲି ବି କି ନାହିଁ ଆର ତିନି ଲୋକର ମୁହଁକେ ଦେଖିକରି ଖାଇ ହେଇଯାଇଛି ସେ ଜିନିଷଟା ବାକିରେ ନିକେ ଆମେ ଦୁଇ ଭଉଣୀ ନହେଲୁ ସେ ଦେଖୁଛି ମୋର ମୁହଁକେ ମୁଇଁ ଦେଖୁଛି ତାର ମୁହଁକେ ଯେହେତୁ ଘିନେଇ କରିଛି ଜିନିଷଟେ ଅନା ହେଇଛି ରନ୍ଧା ହେଇଛି ଏତେ ବଢ଼ିଆ କରି ତ ଖାଉ ବୋଇଲୁ ଆମେ ଦୁଇ ଭଉଣୀ ଖାଇଲୁ ବାକି ଶାନ୍ତି ନି ଲାଗ୍ଲା ତ ମୋର ବାପାକେ ଡାକିଛୁ ଆମର ବାପା ଆସିଲା ପରେ ତାପରେ ତିନି ଭାବୁଛି ମିଶିକିରି ହିଁ କଙ୍କଡ଼ା ତିଆନ ଟିକେ ଏନ୍ଜୟ କଲୁ ବହୁତ ହି ଭଲ ଲାଗ୍ଲା ତ ଦେଖାମି ମୁଁ ସେଟା ବି ମୋର ବାପା ସାଙ୍ଗେ ଯେନ୍ ଆମେ କଙ୍କଡ଼ା ତିଆନ ଖାଇଛୁ ନେକ୍ସଟ ଭିଡ଼ିଓରେ ଆସିବା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ତ ଆଜିର ଭିଡ଼ିଓ କେହି ନା କାହିଁ କରୁଛେ ନେକ୍ସଟ ଭିଡ଼ିଓରେ ଫେନ୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିବେ ସେତେବେଳେ ତାକୁ ବାଏ ବାଏ।